ଏହି ହେଉଛନ୍ତି ଜଳେଶ୍ୱର ଓଲୋମାରା ପଞ୍ଚାୟତର ମଙ୍ଗଳପୁର ଗ୍ରାମର ସ୍ମୃତି ସାଗରିକା। ପାଦରେ ଘୁଙ୍ଗୁର ବାନ୍ଧିଲେ ନିଜକୁ ନିମଗ୍ନ କରିଦିଅନ୍ତି ଗୀତ ଭିତରେ, ଆଉ ଗୀତର ତାଳେ ତାଳେ ନାଚି ଉଠେ ତାଙ୍କ ପାଦ। ଛନ୍ଦ, ଲୟ, ତାଳ ସବୁ ଏକାକାର। ଆଖିର ଚାହାଣି ଯେମିତି, ମୁଖର ଠାଣି ସେମିତି, ଅଣ୍ଟା ଭଙ୍ଗି ଯେମିତି, ପାଦ ପଡ଼ୁଛି ଠିକ୍ ସେମିତି। ମୁଁ ନିଜେ ବହୁତ ଖୁସି ଅଛି। ମୁଁ ଏହାର ଶ୍ରମ ବାବା ମା, ମୋ ଜେଜେବାପା ଜେଜେମାଙ୍କୁ ଦେବି। ଓଡ଼ିଶୀ ନୃତ୍ୟ ଓଡ଼ିଶାର ସଂସ୍କୃତି। ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟକୁ ଓଡ଼ିଶାରେ ବେଶୀ ପ୍ରାଧାନ୍ୟ ଦିଆଯାଏ। ସେଥିପାଇଁ ମୁଁ ଓଡ଼ିଶୀ ଶିଖିବାକୁ ମାନେ ଆଗ୍ରହ ହେଲି। ଜଳେଶ୍ୱର ମହୋତ୍ସବ, ରାଇବଣିଆ, ନୂପୁର ପ୍ରାର୍ଥନାରେ ଯେଉଁ ହେଉଛି ନୂପୁର ଡ୍ୟାନ୍ସ, ଓଡ଼ିଶା ଡ୍ୟାନ୍ସ। ମୋ ଝିଅ ପାଠ ପଢ଼ାରେ ତ ବେଶୀ ଗୁରୁତ୍ୱ ଦିଏ, ତା ସହିତ ସେ ନାଚକୁ ବି ନାଚକୁ ବି ଗୁରୁତ୍ୱ ଦିଏ, କାହିଁକିନା ତା'ର ନାଚରେ ବି ଟିକେ ଆଗ୍ରହ ଅଛି, ତେଣୁ ନାଚକୁ ବି ସେ ଗୁରୁତ୍ୱ ଦିଏ। ତାଙ୍କ ତା ପାଇଁ ସମସ୍ତେ ତାଙ୍କ ସ୍କୁଲ ଶିକ୍ଷକ ଠାରୁ କଲେଜ ଶିକ୍ଷକ ସମସ୍ତେ ତାଙ୍କୁ ଗୁରୁତ୍ୱ ଦିଅନ୍ତି, କାହିଁକିନା ସେ ସ୍କୁଲ ପ୍ରୋଗ୍ରାମରେ ବି ସେ ନାଚିଛି, ତେଣୁ ସେମାନେ କୁହନ୍ତି ଯେ ଆପଣଙ୍କ ଝିଅକୁ ସେ ନାଚ ଇଏରେ ବି ତାକୁ ଇଏ କରନ୍ତୁ, ସେ ଭଲ ଇଏ ହେବ ଭବିଷ୍ୟତ ପାଇଁ। ତାକୁ ତ ମୁଁ ଏତିକି କହିବି, ତ ସେ ଭଲ ଗୋଟେ ନୃତ୍ୟଶିଳ୍ପୀ ହେଉ, ତା ସହିତ ସେ ଯଦି ତା'ର ଯେଉଁ ଟିଚରସିପ୍ ହେବା ପାଇଁ ବି ତା'ର ବି ଇଚ୍ଛା ଭାରି, ତ ସେ ବାଟରୁ ବି ଯାଉ, ତାର ଇଚ୍ଛା ସେ ଯେଉଁ ବାଟେ ଯିବ ଆମେ ତାକୁ ସେଇ ବାଟରେ ନେଇ। ବାପା କୃଷ୍ଣମୋହନ ଜେନା ଓ ମା ପୁଷ୍ପଲତା ଜେନା। ସ୍ମୃତି ସାଗରିକା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣକୁ ନେଇ ବେଶ ଖୁସି। ସ୍ମୃତି ଓଡ଼ିଶୀ ଓ ସମ୍ବଲପୁରୀରେ ସ୍ଥାନୀୟ ଜୈନିକ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଆଜକୁ ପ୍ରାୟ 8 ବର୍ଷ ଧରି ନୃତ୍ୟ ଶିକ୍ଷା କରିଆସୁଛନ୍ତି। ସେ ସ୍କୁଲର ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଡିଜିଟାଲ ପ୍ଲାଟଫର୍ମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ହାସଲ କରିଥିଲେ ଓ ପରେ ସେ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି, ଯେଉଁଥିରେ ପୁରା ପରିବାର ବେଶ ଖୁସି ଅଛନ୍ତି। ସିଏ ବର୍ତ୍ତମାନ ରାଜ୍ୟ ତରଫରୁ ନ୍ୟାସନାଲ ଲେବୁଲକୁ ଗଲାନି ନାଚରେ, ତ ଓଡ଼ିଶୀ ଆଉ ସମ୍ବଲପୁରୀ ଉପରେ ସେ ନାଚୁଛି, କାରଣ ଆମ ଓଡ଼ିଶାର ସଂସ୍କୃତି ହେଲା ଓଡ଼ିଶୀ ଆଉ ସମ୍ବଲପୁରୀ। ସେଇଥିପାଇଁ ମୁଁ ତାକୁ ଅଲଗା କିଛି ରାସ୍ତାକୁ ନ ନେଇକି ମୁଁ କହିଲି ତୁ ଯଦି ନାଚିବୁ ଏଇ ଦୁଇଟିରେ ନାଚ, ସେଇଥିରେ ଆମର ଯାହା ହେବ। ତେଣୁ ଯାହା ହଉ, ଠାକୁରଙ୍କ ଦୟାରୁ ସେ ଏବେ ରାଜ୍ୟସ୍ତରରୁ ନ୍ୟାସନାଲ ଲେବୁଲକୁ ଯାଇଛି, ଶିକ୍ଷକମାନଙ୍କର ସହାନୁଭୂତି ଥିବାରୁ ବା ଶିକ୍ଷକମାନଙ୍କ ସାହାଯ୍ୟ ହେତୁ, ତେଣୁ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଇଚ୍ଛା ଶକ୍ତି ତାଙ୍କ ମନକୁ ଡେଣା ଦେଇଛି, ମନୋବଳ ତାଙ୍କ ମନରେ ନୃତ୍ୟରେ ଛନ୍ଦ ସୃଷ୍ଟି କରିଛି। ସ୍ମୃତି ସାଗରିକାଙ୍କ ଏହି ସଫଳତାକୁ ନେଇ ସାରା ପରିବାର ସହ ଗାଁ ଲୋକେ ବହୁତ ଖୁସି ଅଛନ୍ତି। ସୁନା ଝିଅ ପାୟଲ, ଗାଁ ବିଦ୍ୟାଳୟରୁ ଜାତୀୟ ସ୍ତରୀୟ ସବୁଠି ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଗାଁ ପାଇଁ ଗୌରବ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।